ତାର ତାଙ୍କର ଅଛି ତାର ନା ଆମର ତାର ନା ତାର କହିଲେ ଏଇଟା ତୁ ହାତୀ କ'ଣ ଏମିତି ଚେଞ୍ଜ କରୁଛୁ ଆଉ ତ କହିଦେଇ ଚାଉଳ ସଇଲା ଆଉ 2 ଦିନ ଥରେ ଭାତ ପାଣି ରାତିରେ ଦେଖ ଆମ ଫିଷ୍ଟ ହଉଛି ବାଲ୍ଟିରେ ପାଣି ମସଲା ଫେଣ୍ଟି ନେଉଛି କେଉଁ ଜଙ୍ଗଲ ଭିତରେ ଫିଷ୍ଟ ହଉଛି ଚାରିପଟେ ଅନ୍ଧାର ଦେଖନ୍ତୁ ଡେଞ୍ଜର ଏରିଆରେ ଆମେ ଫିଷ୍ଟ କରୁଛୁ ଦେଖନ୍ତୁ ପାଣି ନେଇକି ଯାଉଛି ପହଞ୍ଚିଗଲି ଆମ ଦେଖନ୍ତୁ ଫିଷ୍ଟ ବେলা ପହଞ୍ଚିଗଲି ଏଠି ଫିଷ୍ଟ ହେଉଛି ଏଇଟା ମନ ମୋବାଇଲ ଚଲାଉଛି ଦେଖନ୍ତୁ ଆମ ଭାତ ଗଳା ହେଉଛି ଭାତ ଗଳା ବାପୁନି ଏଇଟା ନାଇଟ୍ ଭୋଜି ହେଉଛି ସିଙ୍ଗଡ଼ା ତରକାରୀ କରିବା ସିଙ୍ଗଡ଼ା ସବ କିଛି ପଇଲାନି ଲାଇଟ୍ ନା ବ୍ୟାଟେରୀ ଲାଇଟ୍ରେ ଗୋଟେ ବିଲ ମଝିରେ ରୋଷେଇ କରୁଛୁ ବ୍ୟାଟେରୀ ଲାଇଟ୍ ଚାଲିକି ଆମ ଲାଇଟ୍ଟା କରେଣ୍ଟ ଆସୁଛି ଭାଇ ଦେଖ ଆମେ ଯଦି ଫିଷ୍ଟ କରୁଛୁ ଭିତରେ ଆସିକି ଅନେଇ ଧଳା ଶାଢ଼ୀ ପିନ୍ଧି ବହି ଦେଖ ଆମେ ନାଇଁ ସେ ଉଠଉ ନାହିଁ ହ୍ୟାଲୋ ଆମେ ସେ ଉଠଉ ନାହିଁ ଦେଖନ୍ତୁ ଏଇଟା ଆମର ଆଳୁ ଭଜା ଚାଲିଛି ବର୍ଷା ଆଳୁ ଚାଲିଛି ସୁଇଚ ଦେଇଦେ ଚୈତନ୍ୟ ଗୋଟେ କାଠ ଆଣିବ ହଉ ଚୈତନ୍ୟ କାମରେ ଲାଗନା ବରା ଉଠା ରାଗ ଠିକଠାକ ହେଇଛି ଅଟୋଟା ଉଠେଇବ ଖାଲି ଏ ପିଲାଟାକୁ ଦେଖ ଚିକେନ ହେଇନି ଜଗିକି ବଇଛି ଖାଇବ ବୋଲି ଦେଖନ୍ତୁ ଜଗିକି ବଇଛି ଖାଇବ ବୋଲି ମୁଁ ଆଗ ହାତ ପୁରେଇ ଖାଇବି ଯା ଚିକେନ ଏ ପିଲାଟା ପୁରା ସାହସିଆ ପିଲାଟା ଦେଖନ୍ତୁ ଭୂତ ତାକୁ ଡର ନାହିଁ ଯୁଆଡ଼େ କହିବ ମଶାଣି ଶୋଇବ ପିଲାଟି ଅନେଇଲା ଦେଖନ୍ତୁ ଏ ପିଲାଟି ଦେଖିଛ ହାଟୁନି ଦେବେ ଥୋଇଦେଲା ତାକୁ ଚାପା ଉପରେ ପାଣି ଗଲାନି କେହି ଚାଉଳ ଆଣିଥିଲ ହାପି ଛୁଟି ନେବା ଦେଲୁ କେହି ଚାଉଳ ଆଣିଥିଲ ହାପି ଛୁଟି ନେବା ଦେଲୁ ପାଣିଟା ଗଲାନି ଠିକ ଯାଉ ବସିଲେ ବାଡ଼ି ଦେଇଥାନ୍ତି ଆରାମ ଦଳ ନ ବାଡ଼ି ଖାଇବ ତମ ଠୋଲାରେ ଦିଆ ହବ ଦେଇନାହିଁ ଠିକ
ଖାଇବ ହେଲା ଆଉ ତ